ସେ ପ୍ରକାରେ ଭକ୍ତ ପାଉଲଙ୍କୁ ଆମେ ଦେଖୁ, ଯେତେବେଳେ ସାଉଲ ଥିଲେ, ଯେଉଁମାନେ ଯୀଶୁଙ୍କ ନାମ ଧରୁଥିଲେ, ଯେଉଁମାନେ ଯୀଶୁଙ୍କ ନାମକୁ ବିଶ୍ୱାସ କରୁଥିଲେ, ଯେଉଁମାନେ ଯୀଶୁଙ୍କ ନାମରେ ଆଣ୍ଠୁ ପାତୁଥିଲେ, ଯେଉଁମାନେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିଲେ, ସେମାନଙ୍କୁ ଘରେ ଘରେ ପଶି ସେମାନଙ୍କୁ ଟାଣି ନେଇ କାରାଗାରରେ ନିକ୍ଷିପ୍ତ କରୁଥିଲେ। ତାହା ପୁରାତନ ଜୀବନ ସାଉଲଙ୍କର। ମାତ୍ର ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇଲେ, ଯେତେବେଳେ ଯୀଶୁ ତାହାଙ୍କ ଜୀବନରେ ଜନ୍ମ ନେଲେ, ଆଉ ସେଇ ଦିନଠାରୁ ଏଇ ସାଉଲ ପାଉଲ ଭାବରେ ପରିବର୍ତ୍ତନ ହେଲେ ଆଉ ଏହାଙ୍କ ଜୀବନରେ ଏକ ନୂତନତା ଆସିଲା। ତାଙ୍କର ଆଚରଣରେ ନୂତନତା, ତାଙ୍କର ଚିନ୍ତାଧାରାରେ ନୂତନତା, ତାଙ୍କର ଭାବନାରେ ନୂତନତା, ତାଙ୍କର କାର୍ଯ୍ୟଶୈଳୀରେ ନୂତନତା। ଏବେ ପର୍ଯ୍ୟନ୍ତ ଘରେ ଘରେ ପଶି କାରାଗାରରେ ନିକ୍ଷିପ୍ତ କରୁଥିଲେ, ମାତ୍ର ଯୀଶୁ ଆଉ ଯେତେବେଳେ ତାହାଙ୍କ ଜୀବନକୁ ଆସିଲେ, ତାହାଙ୍କ